ମାଇ ଇଣ୍ଡିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ କିଛି ଦିନ ତଳେ ଆପଣ ପୁରୀରେ ବି ଧାରଣା ଦେଇଥିଲେ ବା ସେ ଦୀପ ଜାଳିଥିଲେ, କିନ୍ତୁ ଆଜି ପୁଣି କ'ଣ ହେଲା, ଏଠି ଆସି କାହିଁ ବସୁଛନ୍ତି, କ'ଣ କହିବେ ଆପଣ? ହଁ, ପୁରୀରେ ଦୀପ ଜାଳିଥିଲି, ଆଜି ଏଠି ବସିଛି। ମୋର ଚାରିଆଡ଼େ ଏଇ ଅଭିଯାନଟାକୁ ମୁଁ ଜନ ଆନ୍ଦୋଳନ ପରିଣତ କରିବାକୁ ଚାହୁଁଛି। ଖାଲି ତ ପୁରୀ ଜାଳିଲେ ତ ହେବନି। ମୁଁ ସାରା ଓଡ଼ିଶାରେ ଯେତେ ଦୂର ସମ୍ଭବ ଆମେ ସବୁଠି ଦୀପ ଜାଳିବା। ଆମେ ଲୋକମାନଙ୍କୁ ଜଣେଇବା ଯେ ଏମିତି ଗୋଟେ ଜିନିଷ ହେଉଛି, ଆମର ପଇସା ଖର୍ଚ୍ଚ ହେଉଛି, ଚାବି ଖୋଜା ହେଉଛି, ଲକ୍ଷ ଟଙ୍କା ଖୋଜା ହେଉଛି, ଚାବି ମିଳୁନି, 22 ଟଙ୍କାରେ ତାଲା କଟା ହେଇପାରୁନି। ଏ ସବୁଠି କଲେ ଆମ ଏଇ ପ୍ରାର୍ଥନା ସଭାଟାକୁ, ଏ କାଳିଆକୁ ପ୍ରାର୍ଥନା କରୁଥିବା ଏବଂ ଜନସଚେତନତା ଗୋଟେ ପାଇଁ ଆମେ କିଛି ଚେଷ୍ଟା କରିବା ଯେ ଲୋକ ଜାଣିବେ, ସତେ ତ 22 ଟଙ୍କା ନ କାଟିକି 22 ଲକ୍ଷ ଖର୍ଚ୍ଚ କଲ, ପୁଣି ତଥାପି ତମେ ପୁଣି ତାଲା କାଟୁନ, ପୁଣି ଆଉ ତ ତଦନ୍ତ କରିବ। ତେଣୁକରି ଆମେ ଭଦ୍ରକରେ ଆଜି ବସିଛୁ। ଆପଣଙ୍କ କଥାରେ କ'ଣ ତାଲା କଟା ହେଇଯାଇପାରିବ? ପ୍ରଶ୍ନ ଉଠୁନି। ମୋ କଥାରେ ତାଲା କଟା ହେବ? ତାହେଲେ? ପ୍ରଶ୍ନ ଉଠୁନି। ମୁଁ ଚାହୁଁଛି ଯଦି ଜନସାଧାରଣ ସଚେତନ ହେବେ, ଯେଉଁମାନେ ଚୋରି କରିନାହାନ୍ତି ସେମାନେ, ମୁଁ କହୁନି ଯେ ଗଜପତି ଚୋରି କରିନେଲେ କି ଶଙ୍କରାଚାର୍ଯ୍ୟ ଚୋରି କରିନେଲେ କି ସେବାୟତ ଚୋରି କରିନେଲେ କି ସରକାର ଚୋରି କରିନେଲେ କି ବିରୋଧୀ ଦଳ କି କେହି ଚୋରି କରନ୍ତି, କିନ୍ତୁ ଯେଉଁମାନେ ତାଲା କାଟିବାରେ କୌଣସି ପଦକ୍ଷେପ ନେଉନାହାନ୍ତି, 23 ଲକ୍ଷ ଟଙ୍କା ରିପୋର୍ଟକୁ ନିଜେ ପଢ଼ିକି ଚୁପଚାପ ବସି ପଡ଼ିଛନ୍ତି, ଅନ୍ତତଃ ତାଙ୍କୁ ନିଜକୁ ଗୋଟେ ମନକୁ, ଆତ୍ମାକୁ, ନିଜ ଆତ୍ମାକୁ ହୁଏତ ବାଧା ଦେଇପାରେ ଯେ ସତେ ତ ଲୋକମାନେ ଜାଣିଲା ପରେ, ଲୋକମାନଙ୍କ ଚାପ ପଡ଼ିଲା ପରେ ହୁଏତ ସେମାନେ ମନରେ କିଛି ପରିବର୍ତ୍ତନ ଆସିପାରେ। ସେମାନେ ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି, ତାଲା କାଟି ପାରନ୍ତି। ମୁଁ ଚାହିଁଲେ କିଛି ହେବନି, ବରଂ ଆପଣମାନେ ଚାହିଁଲେ ହେବ। କାହିଁକିନା ସେ 23 ଲକ୍ଷ ଟଙ୍କା ବି ସାଧାରଣ ଜନତାଙ୍କର। ତେଣୁକରି ସାଧାରଣ ଜନତା ଯଦି ଚାହିଁବେ, ନିଶ୍ଚୟ ତାଲା କଟାଯାଇ ପାରିବ। ସାଧାରଣ ଜନତାଙ୍କ ପଇସା ତ ବହୁତ ଖର୍ଚ୍ଚ ହେଉଛି। ବ୍ରହ୍ମ ବିଭ୍ରାଟ ବି ହେଇଥିଲା, ତଦନ୍ତ ହେଇଥିଲା। ପୁରୀରେ ଯାହା କିଛି ହବ ବର୍ତ୍ତମାନ ତଦନ୍ତ। ବର୍ତ୍ତମାନ ପୁରୀ ମନ୍ଦିରରେ ଯୋଡ଼ି ଜିନିଷ ଚାଲିଛି। ଗୋଟେ ହେଉଛି ପୂଜା ପାଠ, ଗୋଟେ ହେଉଛି ତଦନ୍ତ କମିଶନ। ତଦନ୍ତ କମିଶନ। ଆମେ ଆକ୍ଚୁଆଲି ଗତ 11 ତାରିଖରେ ବସିବୁ ବୋଲି ବାହାରିଥିଲୁ। କୌଣସି କାରଣରୁ ଆମେ ବସିପାରିଲୁନି। 18 ତାରିଖ ସିଫ୍ଟ କଲୁ। ଆଉ କାଲିଠୁ ଯେମିତି ବର୍ଷା ଆରମ୍ଭ ହେଇଗଲା, ମୁଁ ଭାବିଲି କିଛି ହେବନି, ବର୍ଷାରେ ଓଦା ହେବା। ମୁଁ ବି ଲେଖିଥିଲି ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆରୁ ଏଇ ଅଭିଯାନ ଆରମ୍ଭ, ସେଇଠି ଲେଖିଥିଲି, ଡରନା, ବର୍ଷାରେ ଭିଜିବ ଡରନା। ଯଦି ବର୍ଷାରେ ଭିଜିକି ତମେ ସବୁ କାମ ନିଜ କାମ କରିପାରୁଛ, କାଳିଆ ପାଇଁ କ'ଣ ଭିଜି ପାରିବନି? କିନ୍ତୁ ବଡ଼ ଆନନ୍ଦର କଥା, ଆମେ ଭଦ୍ରକରେ ପହଞ୍ଚିଲା ପରେ ବର୍ଷା ନାହିଁ, ଟୋପି ବର୍ଷା ନାହିଁ। କେତେ ସୁନ୍ଦର ପାଗ! ନା ଖରା ଅଛି, ନା ବର୍ଷା ଅଛି, ନା ଗୁଳୁଗୁଳ ଅଛି। ବହୁତ ଆରାମ ଲାଗୁଛି ବସିବା ପାଇଁ। ଆଉ ବୋଧେ କାଳିଆର ଆଶୀର୍ବାଦ ଯୋଗୁଁ ଏସବୁ ହେଇପାରୁଛି। ଧନ୍ୟବାଦ। ଆପଣ କ'ଣ କହିବେ? ଆପଣ ବି ଆସିଛନ୍ତି ନା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୋର ସେଇ ଗୋଟିଏ ଏକମତ। ଆପଣଙ୍କର ବାର୍ତ୍ତା କ'ଣ ରହିବ? ବାର୍ତ୍ତା ଏହା ଯେ ଟୋଟାଲି ପ୍ରାର୍ଥନା ସଭାରେ ଆମେ ଏଇଥିପାଇଁ ଯୋଗ ଦେଉଛୁ, ଯେଉଁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ତାର ଚାବି ଗୋଟେ ଆରିପାତ ଯେଉଁ କଥା ପଡ଼ିଛି, 22 ଲକ୍ଷ ନ ଖର୍ଚ୍ଚ କରି 22 ଟଙ୍କାରେ ବି ଆରିପାତରେ କିଣାଯାଇ ରତ୍ନଭଣ୍ଡାର ତାଲା କଟାଯାଉ ଆଉ ଠାକୁରଙ୍କର ରତ୍ନଭଣ୍ଡାର ସୁରକ୍ଷିତ କେତେ କ'ଣ ଅଛି ତାର ରିପୋର୍ଟ ଆଉ ତଦନ୍ତ କମିଶନ ନ ବସାଇ ତାର ରିପୋର୍ଟ ଜନସାଧାରଣ ଜାଣନ୍ତୁ ଯେ ଆମ ଠାକୁରଙ୍କର ଏତିକି ରତ୍ନ ଅଛି, ଏତିକି ଏଇ ସମ୍ପତ୍ତି ଅଛି। ଆମେ ଜାଣିକି ସେଥିରେ ଖୁସି ହେବୁ। ବାରମ୍ବାର ଗରିବ ଗୁରୁବାଙ୍କ ପଇସାକୁ ଖର୍ଚ୍ଚ ନ କରିକି ଏଇଟା ସାର୍ବଜନୀନ କରାଯାଉ, ଜନ ଆନ୍ଦୋଳନ ପରିଣତ କରି ଲୋକମାନଙ୍କୁ ସଚେତନତା କରାଯାଉ। ଧନ୍ୟବାଦ। ଆପଣ ବି ଆସିଛନ୍ତି ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ, ଆପଣ କ'ଣ କହିବେ? ମୁଁ ବିଜୟ ଭୁବନେଶ୍ୱରରୁ ଆସିଛି। ଜଗନ୍ନାଥ ଆମର କାଳିଆ ଠାକୁର, ସିଏ ଜଗତର ନାଥ ଜଗନ୍ନାଥ। ଯେଉଁ ଆମରି ଆମରି ଟଙ୍କା ଖର୍ଚ୍ଚ ହେଇ ଯାହା ସବୁ ହେଉଛି, ସେସବୁ ଆମରି ଭକ୍ତମାନଙ୍କ ପଇସାରେ ଯାହା ହେଉଛି, ଆଉ ସେସବୁ ନ କରାହେଇ, ପଇସା ନ ଖର୍ଚ୍ଚ କରାହେଇ, ତଦନ୍ତ ନ କରାହେଇ 22 ଟଙ୍କାରେ ଗୋଟେ ଆରିପାତରେ ଚାବିଟା କଟାଯାଉ। ଆଉ ଏ ଆମର ଏଇ ପ୍ରାର୍ଥନାରେ ଆମ ଜଗନ୍ନାଥ ବି ଆମ ସହିତ ଅଛନ୍ତି। ଆଉ ଆସିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ପାଗ କେତେ ସୁନ୍ଦର ଅଛି। ଯେଉଁ ଜଗନ୍ନାଥ ବି ଆମ ସାଥିରେ ଅଛନ୍ତି। ଜୟ ଜଗନ୍ନାଥ। ଆପଣ କ'ଣ କହିବେ? ଆପଣ ବି କିଛି ଦିନ ତଳେ ପୁରୀ ଯାଇଥିଲେ, ସେଠି ବି କିଛି କହିଥିଲେ, ଯୋଉଟା ମାଇ ଇଣ୍ଡିଆ ତରଫରୁ ଆପଣଙ୍କୁ ପଚରା ଯାଇଥିଲା। ପୁଣି ଆଜି ପୁଣି କ'ଣ ହେଇଛି ଆପଣଙ୍କ ପାଇଁ? ଇଏ ଆମେ ଗୋଟିଏ ଜାଗାରେ କରିଦେଲେ ଯେ ସରକାର ଶୁଣି ନେବ ତା ନୁହଁ। ଏଥିପାଇଁ ଗୋଟେ ଜନମତ ସୃଷ୍ଟି ହେବା ଦରକାର। ସେଥିପାଇଁ ଆମେ ପ୍ରଥମେ କଟକରେ 29/7ରେ ଆନ୍ଦୋଳନ କରି ଗୋଟେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆରଟିସି କେନ୍ଦ୍ରାଞ୍ଚଳକୁ ସ୍ମାରକପତ୍ର ଦେଇଥିଲୁ ଯେ ଇଏ ତଦନ୍ତ ପରେ ତଦନ୍ତ, ତାପରେ ତଦନ୍ତ, ପୁଣି ତଦନ୍ତ, ହଜିଲା ଚାବି ତାର ତଦନ୍ତ, ପୁଣି ତଦନ୍ତ ରିପୋର୍ଟ ହଜିବ ତା ପାଇଁ ତଦନ୍ତ। ଏ ତଦନ୍ତ ତଦନ୍ତ ଭିତରେ ଯେମିତି ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଯାଞ୍ଚ ହେବା ବିଷୟଟା ହଜି ନ ଯାଉ। ଇଏ ଲାଲଫିତା ସାହିର ଫାଇଲ୍ ଭିତରେ ହଜିଗଲା ଭଳିଆ ଲାଗୁଛି। ତେଣୁ ଆମର ଦାବି ହେଉଛି, ଏତେ ଟଙ୍କା, 22 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେଇକି ତାର ଫଳ କ'ଣ ମିଳିଲା? ଫଳ ଘର ଶୂନ। ତେଣୁ ଆମେ ଚାହୁଁଛୁ କେବଳ ତାଲାଟି ଭଙ୍ଗାଯାଉ, ତା ଭିତରେ କ'ଣ ଅଛି ଆମେ ଜାଣିବାକୁ ଚାହୁଁଛୁ। ଲୁଟ୍ ହେଇଛି କି କିଛି ଅଛି, ଯେତିକି ଅଛି ସେଇଟା ଆଗକୁ ଲୁଟ୍ ହେଇ ନଯାଉ, ସେଥିପାଇଁ ଆମେ ଚାହୁଁଛୁ। ଯେତେ ଝାମେଲା ନାହିଁ, ପରେ ଆପଣମାନେ ଯେତେ ତଦନ୍ତ କମିଶନ ବସଉଥାନ୍ତୁ, ସେ ରାଜନୀତିକ ଗଣତଣା ପରେ ହେଉଥାନ୍ତୁ, ଆମେ କୌଣସି ରାଜନୈତିକ ଦଳର ଲୋକ ନୁହଁ। ତେଣୁ ଆମେ ଚାହୁଁଛୁ କେବଳ ତାଲାଟି ଭଙ୍ଗାଯାଉ, ତା ଭିତରେ କ'ଣ ଅଛି ଆମେ ଦେଖିବୁ। ସେ ସେତିକ ଅନ୍ତତଃ ଆମର ଐତିହ୍ୟ କେମିତି ସୁରକ୍ଷିତ ରହୁ, ଯାହା ଅଛି। ଯଦି ନାହିଁ ତା ବି କହିଦିଅ, ଆମେ ତା ବି ଜାଣିବୁ, କିନ୍ତୁ ତାଲାଟି ଭଙ୍ଗାଯାଉ। ଧନ୍ୟବାଦ। ଆପଣ କ'ଣ କହିବେ? ଆପଣ ବି ଧାରଣାରେ ବସିଛନ୍ତି ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଓଡ଼ିଆ ଜାତିର ଆଦ୍ୟ ଅସ୍ମିତାର ଆଦ୍ୟ ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ଯେତେବେଳେ ଶ୍ରୀଜଗନ୍ନାଥଙ୍କୁ ନେଇ କୌଣସି ବିଭ୍ରାଟ ସୃଷ୍ଟି ହେଉଛି, ରତ୍ନ ବିଭ୍ରାଟ, ଆପଣଙ୍କର ଯେଉଁ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ରତ୍ନଭଣ୍ଡାରର ଚାବି ପର୍ଯ୍ୟନ୍ତ ହଜିବା ପର୍ଯ୍ୟନ୍ତ, ଜନସାଧାରଣ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଜନସାଧାରଣ ଚାହୁଁଛନ୍ତି ଗୋଟେ ସ୍ୱଚ୍ଛ ବାର୍ତ୍ତା କିଛି ଆମକୁ ମିଳୁ ଯେ ରତ୍ନ ଭଣ୍ଡାରର ଚାବି ସୁରକ୍ଷିତ ବା ବ୍ରହ୍ମ ବିଭ୍ରାଟ କିଛି ହେଇନି। ତେଣୁ ଇଏ ଗୁଡ଼ାକ ଜନସାଧାରଣଙ୍କୁ ଗୋଟେ ଧୂଆଁ ବାଣ ଦେଖାଇଲା ଭଳି ସବୁ ଦେଖାଯାଉଛି। ଜନସାଧାରଣଙ୍କର କିଛି ଦାବି ନାହିଁ। ଆମେ ଏଠି ପ୍ରାର୍ଥନା ସଭା, ଘିଅ ଦୀପ ଜାଳି ବସିଛୁ, ପ୍ରାର୍ଥନା ସଭାରେ ବସିଛୁ, ପ୍ରାର୍ଥନା କରୁଛୁ ସେ କାଳିଆ ଠାକୁରଙ୍କୁ ଯେମିତି ସବୁ ଠିକ୍ଠାକ୍ ହେଇଯାଉ ଆମ ରାଜ୍ୟରେ। ଆମ ରତ୍ନଭଣ୍ଡାର ଚାବି ମିଳୁ କି ନ ମିଳୁ, ରତ୍ନଭଣ୍ଡାରରେ କ'ଣ ଅଛି ସର୍ବସାଧାରଣଙ୍କ ଗୋଚରାର୍ଥ ସେଟା ଦେଇ ଦିଆଯାଉ, ବା ଯଦି କିଛି ନାହିଁ ତାହେଲେ ସେ ରତ୍ନଭଣ୍ଡାରର ଗୃହଟା କୌଣସି ପ୍ରାର୍ଥନା ସଭାରେ ବା କୌଣସି ଜଗନ୍ନାଥଙ୍କର ଯେଉଁ ପୁରୁଣା ସବୁ ସ୍ମୃତିରାଜିକୁ ଗୋଟେ ଏକ୍ଜିବିସନ୍, ପ୍ରଦର୍ଶନୀ ହଲ୍ରେ ପରିଣତ କରାଯାଉ, ଯାହାକି ସର୍ବସାଧାରଣଙ୍କର କିଛି କାମରେ ଲାଗିପାରିବ। ତେଣୁ ଆମେ ସରକାରଙ୍କୁ ଏତିକି ମାତ୍ର ଜଣାଉଛୁ, ଏସବୁକୁ ଆମକୁ ଗୋଟେ ବୋଝ ଟୀକା ଭିତରେ ବା କୁହେଳିକା ଭିତରେ ନ ରଖି ଗୋଟେ ସାଫ ସାଫ କିଛି କରନ୍ତୁ। ନହେଲେ ଏଇଟା ଓଡ଼ିଶାର ପ୍ରତି ଜିଲ୍ଲାରେ ଏଇ ପ୍ରାର୍ଥନା ସଭା ଅନୁଷ୍ଠିତ ହେବ ଏବଂ ଭଲ ମନ୍ଦ ପାଇଁ ସରକାର ଦାୟୀ। ମା ଇଣ୍ଡିଆ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ ଏଠିକି ଆସିଛନ୍ତି ନା ଦୀପ ଜାଳିବା ପାଇଁ ବା ସଭା କରିବା ପାଇଁ? କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଜୟ ଜଗନ୍ନାଥ। ଆମେ ଯେଉଁ ରତ୍ନଭଣ୍ଡାର ସୁରକ୍ଷା କମିଟି ଯେଉଁ ଟିକୁ ଭାଇଙ୍କ ଆଉ ଆଜାଦ ଭାଇଙ୍କ ଇଏରେ ଗଢ଼ା ଯାଇଛି, ସେଥିରେ ଆମର ଯେଉଁ ଜଗନ୍ନାଥ ସୁରକ୍ଷା କମିଟିର ଯେଉଁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ତାଲା ଯେଉଁ 22-23 ଲକ୍ଷ ଖର୍ଚ୍ଚ ସରିଲାଣି, କେତେ ପ୍ରହସନ ହେଉଛି ସେଠି। ସାପ ଅଛନ୍ତି, ବେଙ୍ଗ ଅଛନ୍ତି, ସବୁ ଅଛନ୍ତି। ଆମେ ଖୋଲା ଯିବନି, ଆହୁରି ଫେରେ କେତେ ପ୍ରହସନ ପଛରେ ବି ହେବ। ଆମେ ସେ ତା ଦାବିରେ ବନ୍ଦ, ମାନେ ସେ ତାଲା କଟାଯାଉ ବୋଲି 22 ଟଙ୍କା ଆରି ଗୋଟେ ଆଣି ତାକୁ କଟାଯାଉ, ଆମେ ସେତିକି ଚାହୁଁଛୁ। ଆମର ଦାବି ତାଲା କଟାଯାଇ ରତ୍ନଭଣ୍ଡାର ଖୋଲାଯାଉ। ଆଉ ତା ଭିତରେ କ'ଣ ଅଛି ଆମର ଜାଣିବାର ନାହିଁ। ଯାହା ବି ଥିବ ଠିକ୍ ଅଛି, ନହେଲେ ବି ଚଳିବ। ପ୍ରଭୁ ଜଗନ୍ନାଥଙ୍କ କୃପା ରହୁ, ଆମେ ସେ ତାଲା କାଟିବାରେ ସକ୍ସେସ୍ ହଉ, ଏତିକି ଚାହୁଁ। ମା ଇଣ୍ଡିଆ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। କିଛି ଦିନ ତଳେ ଆପଣ ପୁରୀରେ ବି ଗୋଟେ ବାଇଟ୍ ଦେଇଥିଲେ, କିଛି କହିଥିଲେ ଆପଣ। ପୁଣି ଆଜି ଏଠି କ'ଣ ହେଲା? ଆଜି କାହିଁ ଆସନ୍ତି ଆପଣ? ଦେଖନ୍ତୁ, ଏ ଉପରେ ବଡ଼ ଭାଇ ଭଉଣୀମାନେ ସମସ୍ତେ ବୋଧହୁଏ ନିଜ ନିଜର ମତ ରଖି ସାରିଛନ୍ତି। ତେଣୁକରି ଦ୍ୱିତୀୟବାର ସେଇ ଏକ ପ୍ରକାର ମତକୁ ମୁଁ ଦୋହରାଇବା ପାଇଁ ଚାହୁଁନି। ଛୋଟିଆ କଥାଟି କହିବି। ଗୋଟିଏ ଛୋଟିଆ ମଫସଲ ଗାଁଟିରେ ଜଣେ ଧୀବର ବସବାସ କରୁଥିଲେ। ତ ତାଙ୍କର କୌଳିକ ବୃତ୍ତି, ସିଏ ନଦୀକୁ ଯାଆନ୍ତି, ଜାଲ ଲଗାନ୍ତି ଆଉ ମାଛ ଧରି ତାକୁ ବିକି ନିଜର ପରିବାର ପୋଷନ୍ତି। ପୋଷନ୍ତି। ତ ଦିନେ କ'ଣ ହେଇଛି, ସେ ଜାଲ ଲଗେଇକି ପଳେଇ ଆସିଛନ୍ତି। ତା ପରଦିନ ସକାଳୁ ଗଲା ବେଳକୁ ନଦୀରେ ଜାଲ ନାହିଁ। ତେଣୁ କ'ଣ କଲେ ସିଏ? କ'ଣ କଲେ, ତାଙ୍କର ଗୋଟେ ଅଛି, ଗାଁରେ ନିୟମ ଅଛି, ପ୍ରତି କଥାର ଗୋଟେ ଗାଁରେ ଲୋକ ବସିବେ, 2 ଜଣ ମୁରବୀ ବସିବେ, ତାର ଗୋଟେ ଆଲୋଚନା ହେବ, ଗୋଟେ କିଛି ସମାଧାନ ହେବ। ତ ତା ପରଦିନ ଧୀବର ଜଣକ ସେଠୁ ଗାଁର ମୁଖିଆଙ୍କୁ ଜଣେଇଲେ। ମୁଖିଆ ହିସାବରେ 2 ଜଣ ଅଛନ୍ତି, ଜଣେ ଗୋବିନ୍ଦ ବାବୁ ଆଉ ଜଣେ ଗୋପାଳ ବାବୁ। 2 ଜଣ ସେ ଉପରେ ବିଚାର କରିବେ। ବିଚାର ହେଉଥାଏ, ବସିଥାନ୍ତି। ସେଠୁ ଗୋବିନ୍ଦ ବାବୁ ପଚାରୁଛନ୍ତି ଧୀବରକୁ, "ଆରେ, କ'ଣ ହେଇଛି?" "ନା ଆଜ୍ଞା, ଏଇ ମୋର ଜାଲ ଚୋରି ହେଇଯାଇଛି।" ହଁ, ସେଠୁ ଗୋବିନ୍ଦ ବାବୁ ଗୋପାଳ ବାବୁଙ୍କୁ ଚାହୁଁଥାନ୍ତି, ଗୋପାଳ ବାବୁ ଗୋବିନ୍ଦ ବାବୁକୁ ଚାହୁଁଥାନ୍ତି। ନା, ଜାଲ ଚୋରି ହେଇଛି, ତୁମର କାହା ଉପରେ ସନ୍ଦେହ ହେଉଛି କି? ସେଠୁ ଧୀବର ଜଣକ ଯେହେତୁ ଇଏ ଲୋକ, ଗରିବ ଲୋକ, ତେଣୁକରି ତା ଭିତରେ ଟିକେ ଭୟ ଆସୁଥାଏ। ତାପରେ ସେ ସାହାଯ୍ୟ ଟିକେ କହିଲା, "ନାଇଁ ଆଜ୍ଞା, ମୁଁ ଦେଖିଛି ନଈ ଆଡ଼କୁ ଗୋବିନ୍ଦ ବାବୁ, ଗୋପାଳ ବାବୁ, ଆପଣ 2 ଜଣ ଯିବାର ମୁଁ ନଈ ଆଡ଼କୁ ଦେଖିଛି।" ସେଠୁ ଗୋପାଳ ବାବୁ ଗୋବିନ୍ଦ ବାବୁଙ୍କୁ ଚାହୁଁଥାନ୍ତି, ଗୋବିନ୍ଦ ବାବୁ ଗୋପାଳ ବାବୁ ଚାହୁଁଥାନ୍ତି। ପ୍ରକୃତ ଘଟଣା ଏଇ ପ୍ରକାର ହେଇଥିଲା। ଗୋବିନ୍ଦ ବାବୁ ଆଗେ ଯାଇକି ସେ ଜାଲରୁ କିଛି ମାଛ ଛଡ଼େଇଛନ୍ତି। ସେ ମାଛ ଛଡ଼େଇବାର ଦୃଶ୍ୟକୁ ଗୋପାଳ ବାବୁ ଦେଖିଛନ୍ତି। ଗୋବିନ୍ଦ ବାବୁ ପଳେଇ ଆସିଛନ୍ତି। ଗୋବିନ୍ଦ ବାବୁଙ୍କ ପରେ ପରେ ଗୋପାଳ ବାବୁ କ'ଣ କରିଛନ୍ତି, ମାଛ ସହ ଜାଲଟିକୁ ଉଠେଇ ଆଣିଛନ୍ତି। ତେଣୁକରି ଗୋପାଳ ବାବୁକୁ ଗୋବିନ୍ଦ ବାବୁ ଦେଖିଛନ୍ତି, ଗୋବିନ୍ଦ ବାବୁକୁ ଗୋପାଳ ବାବୁ ଦେଖିଛନ୍ତି। ତ ଏଇ ପ୍ରକାର ଜିନିଷଟା ସେ ଦୁଇ ଜଣ ପରସ୍ପର ଶାସିତ ସମ୍ପୃକ୍ତି। ତେଣୁ କ'ଣ ନ୍ୟାୟ ଦେବେ? ଦିବରଙ୍କୁ କହିଲେ, ଦେଖନ୍ତୁ, ତୁମେ ତ ଦେଖିନ। ଆଉ ଗୋପାଳ ବାବୁ ସେଠୁ କହୁଛନ୍ତି, ନାଇଁ, ମୁଁ ଗୋବିନ୍ଦ ବାବୁଙ୍କ ସହିତ ସାଙ୍ଗ ହେଇକି ଆଇଲି ନଈରୁ। ତୁମେ କ'ଣ ଆମକୁ ସନ୍ଦେହ କରୁଛ? ଗୋବିନ୍ଦ, ନାଇଁ, ମୁଁ ତ ଗୋପାଳ ସାଙ୍ଗରେ ସାଙ୍ଗ ହେଇକି ଆଇଲି। ତେଣୁକରି ରତ୍ନଭଣ୍ଡାର ଘଟଣା, ଶ୍ରୀମନ୍ଦିର ପ୍ରଶାସନ, ସରକାର, ବିରୋଧୀ ଦଳ, ଏ ପ୍ରକାର ମାନେ ପୁରା ଗୋଲକ ଧନ୍ଦା, ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ରତ୍ନଭଣ୍ଡାରର। ତେଣୁକରି ସେ ବାବଦରେ କହିବାଟା ଉଚିତ ହେବନି। କିନ୍ତୁ ଆମର ଏ ଦାବି କଟକରୁ ଆରମ୍ଭ ହେଇ ପୁରୀ, ପୁରୀ ପରେ ଭଦ୍ରକରେ ପହଞ୍ଚିଛି। ଆଉ ଦରକାର ପଡ଼ିଲେ ଏ ଦାବି ଗୋଟେ ଜନ ଆନ୍ଦୋଳନ, ଏକ ବିପ୍ଳବରେ ପରିଣତ ହେବ। ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣ ବି ଆସିଛନ୍ତି ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ। ଆପଣ କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି? ନମସ୍କାର, ମୁଁ ସଞ୍ଜୟ କୁମାର। ମୁଁ ଏ ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ ଆସିଛି। ଏଠି ଭଦ୍ରକଠାରେ ଅନୁଷ୍ଠିତ ହେଉଥିବା ଦୀପଦାନ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଦାବି ଜଣାଉଛୁ ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି, ସେଇଟା ସର୍ବସାଧାରଣ କରାଯାଉ। ଆଉ ତା ଭିତରେ କ'ଣ ଅଛି ନ ଅଛି, କିଏ ନେଲା, କ'ଣ ନେଲା, ତାଲା ହଜିଗଲା, ଚାବି ଭାଙ୍ଗିଗଲା, ଚାବି ହଜିଗଲା, ତା ପାଇଁ ଖର୍ଚ୍ଚ କଲା, ଏତେ କଥା କଲାବେଳକୁ ସିଏ ମାନେ ଗୋଟେ ପ୍ରକାରର ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଗଡ଼ି ଚାଲୁଛି। ତ ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମେ କହୁଛୁ ଯେ ସେ ତାଲାଟିକୁ ଭାଙ୍ଗି ଦିଅ। ଭାଙ୍ଗି ଦେଇକି ତା ଭିତରେ କ'ଣ ଅଛି, ଯାହା ଅଛି, ତୁମେ ସେଇଟାକୁ ସର୍ବସାଧାରଣ କରିକି ସମ୍ପୂର୍ଣ୍ଣ ଗୋଟେ ସୂଚୀ ତିଆରି, ମାନେ ତିଆରି କରିକି ତାହା ସର୍ବସାଧାରଣରେ ପ୍ରକାଶ କର, ଯଦ୍ୱାରା କି ଆମେ ଜାଣିବୁ, ଆମେ ଜଗନ୍ନାଥ ପ୍ରେମୀ, ଆମେ ଜାଣିବୁ ଯେ ଆମ ଜଗନ୍ନାଥଙ୍କର ଏତିକି ଧନରତ୍ନ ଗଚ୍ଛିତ ରହିଛି। ଆମେ ସେଟାକୁ ଜାଣିବୁ। ତା ଭିତରୁ ପରବର୍ତ୍ତୀ ସମୟରେ ସେଟାକୁ ସମୟ ଟୁ ସମୟ ସେ ତାକୁ ପୁନର୍ବାର ପୁଣି ତାର ତାଲିକା ମଧ୍ୟ ଟାଲି କରାଯିବ ବା ତାକୁ ସବୁ ଦେଖା ଅନୁଧ୍ୟାନ କରି ଦେଖାଯିବ, ସେଥିରୁ କେତେ ଅଛି, କେତେ ନ ଅଛି, କ'ଣ ଅଛି, ସେସବୁ ଦେଖାଯିବ। ଯେପର୍ଯ୍ୟନ୍ତ ଗୋଟେ ତାଲିକା ପ୍ରସ୍ତୁତ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଜାଣିବା କେମିତି ଯେ ତା ଭିତରେ ଅଛି କ'ଣ? ସେଇ ଜିନିଷକୁ ଜାଣିବା ପାଇଁ ପ୍ରଥମେ ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ସେ ତାଲିକା ପ୍ରସ୍ତୁତ ପାଇଁ ଅବିକା ସେ ତାଲାଟାକୁ ଭାଙ୍ଗିବା ଦରକାର। ସେ କହୁଛନ୍ତି ଚାବି ଟିକେ ହଜିଯାଇଛି, ଚାବି ହଜିଯାଇଛି। ଚାବି ଖୋଜିବା ପଛରେ ଦୁନିଆ ପଇସା ସାରୁଛନ୍ତି। କିନ୍ତୁ ସେ ଚାବି ଖୋଜିବା ପଛରେ ପଇସା ଆଉ ସମୟ, ପଇସା ସହିତ ସମୟ ନ ସାରିକି ତାଲାଟିକୁ ଭାଙ୍ଗି ଦିଆଯାଉ। ଭାଙ୍ଗିକି ତା ଭିତରେ କ'ଣ ଅଛି, କ'ଣ ନ ଅଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରିକି ଜନସାଧାରଣ, ଜଗନ୍ନାଥ ପ୍ରେମୀକୁ ଜଣାଯାଉ। ଆପଣ କ'ଣ କହିବେ? ଶ୍ରୀମନ୍ଦିର ସୁରକ୍ଷା ସମିତି ତରଫରୁ ଆପଣ ବି ଆସିଛନ୍ତି, ତାଲା ଭାଙ୍ଗିବା ଦାବିରେ ଏଠି ପ୍ରାର୍ଥନା କରୁଛନ୍ତି। କ'ଣ କହିବା ପାଇଁ ଚାହାନ୍ତି ଆପଣ? ଦେଖନ୍ତୁ, ପ୍ରଥମେ ତ ଫାଷ୍ଟ ବ୍ରହ୍ମ ବିଭ୍ରାଟ ହେଲା। ତାପରେ ଆଉ ସବୁ ଯେତେ ମାନେ ଠାକୁରଙ୍କର ଯେତେ ଓଡ଼ିଶା ସାରା, ଏମିତିକି ଭାରତ ବର୍ଷରେ ମାନେ ବହୁ ଜାଗାରେ ଠାକୁରଙ୍କର ସମ୍ପତ୍ତି ଅଛି। ସେ ଜମିବାଡ଼ି କିଏ କୁଆଡ଼େ ମାଡ଼ି ବସି ଖାଇଲାଣି, କିଏ କୁଆଡ଼େ ବି ବିକି ଭାଙ୍ଗି ଗଲାଣି। ପୁରୀରେ ବି ଏମିତି ବହୁତ ଜାଗା ଅଛି, ଯେଉଁ ଯେଉଁ ଜାଗାରେ ମାନେ ଫାଇଭ୍ ଷ୍ଟାର୍ ହୋଟେଲ ବି ହେଇଗଲାଣି। କାରଣ ଆମେ ସେ କଥା ଇଏ କରୁନୁ। ତମେ ତ ମାନେ ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସିଲାଣି ଯେ ଠାକୁର ଖାଇକି ଠାକୁର ଖଟୁଲି ଖାଇବା ବ୍ୟବସ୍ଥା ହେଇଗଲାଣି। ତ ଆମର ଯେଉଁ ରତ୍ନଭଣ୍ଡାର ଚାବି ହଜିଲା, ହଜିଲା ପରେ ପୁଣି ଗୋଟେ ଡୁପ୍ଲିକେଟ୍ ଚାବି ମିଳିଲା। ତ ସେ ଡୁପ୍ଲିକେଟ୍ ଚାବି ବି ତାକୁ ବି ଟେଷ୍ଟ କରାହେଲାନି, ସେଟା ଠିକ୍ ଅଛି କି ଭୁଲ ଅଛି। ତ ତାପରେ ସରକାର କମିଶନ ବସେଇଲେ। କମିଶନ ବାବଦରେ 23 ଲକ୍ଷ, 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଗଲା। ତ ଆମର ଦାବି ଯେ ଆଉ ଜନସାଧାରଣଙ୍କ ଟଙ୍କା ଏମିତି କମିଶନ ଉପରେ କମିଶନ ବସେଇ ଖର୍ଚ୍ଚ କରାନଯାଉ। ତ ତାଲାଟା ଭାଙ୍ଗି ଦିଆଯାଉ। ତା ଭିତରେ ଥାଉ ଯେ ମାନେ ଜିନିଷ ଥିଲେ ଥିବ, ନଥିଲେ ନାହିଁ, କିଛି ନାହିଁ। ତ ତାଲାଟା ଭାଙ୍ଗି ଦିଆଯାଇକି ସେ ଗୃହରେ ଯାହା ବି ମରାମତି କାର୍ଯ୍ୟ ଅଛି, ମରାମତି କରାଯାଉ। ତାକୁ କୌଣସି ଗୋଟେ ଲୋକାଭିମୁଖୀ କାର୍ଯ୍ୟରେ ଲଗାଯାଉ। କେତେ ଦିନ ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ? ଯେ ପର୍ଯ୍ୟନ୍ତ ଠାକୁର ଚାହିଁଥିବେ, ଯେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ତାଲା ଖୋଲା ନ ଯାଇଛି, ସେ ପର୍ଯ୍ୟନ୍ତ ଚାଲିଥିବ। ଆପଣମାନେ କ'ଣ ଏତେ ଭକ୍ତି ଡାକୁଛନ୍ତି, ଠାକୁର ନିଶ୍ଚୟ, ଆପଣଙ୍କ କଥା ନିଶ୍ଚୟ, ଶୁଣିବେ? ନିଶ୍ଚୟ। ଦେଖନ୍ତୁ, ଆଜି ଆଜି ବି ବର୍ଷା ପ୍ରବଳ ହେଇଥିଲା। ତ ଏଭଳି ବର୍ଷା ସତ୍ତ୍ୱେ ମାନେ ବହୁତ ଲୋକ ଆସିଛନ୍ତି ଏଠିକି। ତ ନିଶ୍ଚୟ ନିଶ୍ଚୟ ଚାଲିବ, ଆଜ୍ଞା। ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି। ହୃଦୟ ସହିତ ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ ଆପଣମାନଙ୍କର। ନିଶ୍ଚୟ, ନିଶ୍ଚୟ। ଧନ୍ୟବାଦ। ଆପଣ କ'ଣ କହିବେ? ରତ୍ନଭଣ୍ଡାର ତାଲା ଭଙ୍ଗା ଯେଉଁ ଦାବି ଆପଣଙ୍କର ରହିଛି, କ'ଣ କହିବା ପାଇଁ ଚାହାନ୍ତି? ସରକାର ହୁଅନ୍ତୁ କି ପ୍ରଶାସନ ହଉ, ବହୁତ ଭୁଆଁ ବୁଲେଇକି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମ ରାଜକୋଷରୁ ଶେଷ କରିସାରିଲେଣି। ଏହା ଆଉ ସହ୍ୟ କରି ହେଉନାହିଁ। ତୁରନ୍ତ ଏହା ତାଲାକୁ ଭଙ୍ଗାଯାଉ, ଏହାକୁ ସାର୍ବଜନୀନ କରାଯାଉ, ସାଧାରଣ ଲୋକଙ୍କ ସମ୍ମୁଖକୁ ଏହାକୁ ଅଣାଯାଉ। ଆପଣ ରତ୍ନଭଣ୍ଡାର ସୁରକ୍ଷା ସମିତି ତରଫରୁ ଆସିଛନ୍ତି। ଏଠି କ'ଣ ବାଣ୍ଟୁଛନ୍ତି? ୟାକୁ କ'ଣ କୁହାଯାଏ? ରତ୍ନଭଣ୍ଡାର ସୁରକ୍ଷା ସମିତିର ଲିଫଲେଟ୍, ଯେଉଁଟାକି ସରି, ମାନେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଲୋକ, ଓଡ଼ିଶାର ଜନତା ଜଗନ୍ନାଥଙ୍କୁ ସମସ୍ତେ 100% ଜାଣିଛନ୍ତି। ହଁ ହଁ କିନ୍ତୁ ଜଗନ୍ନାଥ ରତ୍ନଭଣ୍ଡାର ବୋଧେ 80% ଜାଣିନାହାନ୍ତି ରତ୍ନଭଣ୍ଡାର କ'ଣ ଅଛି। କିନ୍ତୁ ସେଇ ରତ୍ନଭଣ୍ଡାର ଚାବିକୁ ଖୋଜିବା ପାଇଁ ସରକାର 22 ଲକ୍ଷ ଖର୍ଚ୍ଚ କରିସାରିଲେଣି। ସେଟା ବି ଜନତା ଉପରେ କିଛି ଲୋକ ଜାଣିଛନ୍ତି, ତାକୁ ଜାଣିନାହାନ୍ତି। ତାକୁ ନେଇକି ଯେଉଁ ରତ୍ନଭଣ୍ଡାର ସୁରକ୍ଷା ସମିତି ଆମେ ଗୋଟେ ସଂଗଠନ ଗଢ଼ିଛୁ, ସେଇଟାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଯେଉଁଟା 22 ଲକ୍ଷ ଖର୍ଚ୍ଚ ହେଇଛି, ସେଇଟା ଆମମାନଙ୍କର ପଇସା, ଆଉ ତା'ର ପୁନରା ଯେମିତି ଖର୍ଚ୍ଚ ନ ହେଉ, ଆଉ ସେ ତାଲା କଟାଯାଉ, ଆଉ ତା ଭିତରେ ଥିବା ଧନର ସୁରକ୍ଷା କରାଯାଉ। ସେଇ ଇଏରେ ଆମେ ଲୋକମାନଙ୍କ ପାଖରେ ଜନସଚେତନ ପହଞ୍ଚାଇବାକୁ ଚାହୁଁଛୁ। ଆପଣ ଦେଖୁଥିଲେ ରତ୍ନ ଭଣ୍ଡାର ସୁରକ୍ଷା ସମିତି ତରଫରୁ ଗୋଟିଏ ଦାବି, ରତ୍ନ ଭଣ୍ଡାରର ତାଲା ଭାଙ୍ଗି ଦିଆଯାଉ। 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ଅଧିକ ଆଉ ଖୋଜାଖୋଜି ନକରି ତାଲାଟା ଭାଙ୍ଗି ଦିଆଯାଉ।